ନିଶ୍ୱାସରେ ବିଷ ମିଶାଇ ଦେଇଛି। ବିତୃଷ୍ଣାରେ ଗୋଇଠା ମାର, ମତକୁ ଛେପ ପକା, ଠିକ ଯେମିତି ଶବ ମୁହଁରେ ନିଆଁ ଦିଆଯାଏ। ମାରେ ଜୟ, ମତେ ଗୋଇଠା ମାର, ମାରେ ଜୟ। ଏ ବୋମା, ତମକୁ ଛୁଇଁ ମୁଁ ମହାପାପ କରିଛି। ମୋ ପାପର ପ୍ରାଶ୍ଚିତ ପାଇଁ ମତେ ଗୋବର ପାଣି ପିଇବାକୁ ପଡିବ। ଠିକ ଯେମିତି ମଶାଣୀକୁ ଶବ ଗଲା ବେଳେ ତା ପଛେ ପଛେ ଗୋବର ପାଣି ପକାଯାଏ। ଦିଅ ମା, ମତେ ଗୋବର ପାଣି ଦିଅ। ବାପା, ବୋଉ, ଏ ଜୟ, ବୋଉମା, ଆରେ ଦେରି କାହିଁକି କରୁଛ? ଏ ଶବଟାକୁ ବାସି ମରା କରିବ ନା କଣ? ମତେ ମୋ ପ୍ରାପ୍ୟ ଦେଇ ମଶାଣୀକୁ ବିଦା କରିଦିଅ। ଆଉ ସମସ୍ତେ କୁହ